ଟ୍ୟୁସନ୍ ହଉଛୁ ତୁ ଟ୍ୟୁସନ୍ ହଉଛୁ ଆଉ ମାମୁନି ଟ୍ୟୁସନ୍ ହବ ବାମା ବାମା କିଏ ଡମ୍ବରୁ ଡମ୍ବରୁ ଲୁଚେଇକି ରଖିଛି କିଏ ନୁଚେଇ ରଖିଲା ତମ ଭାଇ ପା ଲୁଚେଇକି ରଖିଛି କୋଉଠି ରଖିଛି ଦେଖେଇଲାନି କୁଆଡେ ରଖିଛି କୋଉଠି କଣ ଆଣିଛ ଭାଇ ତୁ କଣ ଆଣିଛୁ କଣ ଆଣିଛୁ କଣ ଆଣିଛ କଣ ଆଣିଲ କେତେବେଳେ କଣ ଆଣିଛୁ ଏବେ ମୁଁ ଦେଖିଛି କଣ ଗୋଟେ ଏମିତି କରି ନେଇକି ଆଇଲ ଖାଲି ଆଣିଲି ନା ଆହୁରି କିଛି ଆଉ ଖାଲି ଆଣିଲେ କଣ ଆଣିଲ ଖୋଜ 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 କଣ ଆଣିଛୁ ଏଇଠି କୋଉଠି ରଖିଛି କଣ ଆଣିଛୁ କୋଉଠି ରଖିଛି ଏଇ କଣ ଆଣିଛୁ କଣ ଏଟା ଅଙ୍ଗୁର ଆଣିଛି ଆଉ ଅଙ୍ଗୁର ଆଖି ତ ବୁଲୁଛି ଆଖି ତ ନୁହଁ ସେଟା ଶଗଡ଼ ଆଖି ଅଙ୍ଗୁର ଶଗଡ଼ ଦେଖି ଶଗଡ଼ ଦେଖି ବେଶୀ ବକିବନି ମୋ ଆଖି ନୁହଁ ସେଟା ଶଗଡ଼ ଆଖି ଚକା ମୋ ଚାରିଟା ଆଖି ଅଙ୍ଗୁର ଅଙ୍ଗୁର ଖାଇଦିଅ ମୁଁ ଚପ୍ ଖାଉଥିଲି ମୋ ହାତରୁ ଚପ୍ ଛଡ଼େଇକି ଖାଇଲି ଖାଲି ତ ଅଙ୍ଗୁର ଭଳିଆ ହେଲୁ ହେଇଛି ଅଙ୍ଗୁର ଖାଇ ହେଇଛି ଖାଇ ତ ଅଙ୍ଗୁର ଭଳିଆ କଞ୍ଚା ଅଙ୍ଗୁର କାହିଁକି ପଚା ନା ଆହୁରି କିଛି ବାଛିକି ଆଣିବାର କଥା ହଁ ପା ବାଛିକି ଆଣିବା କଥା ବାଛିକି ଆଣିବ ରହିବ କଣ ଆଉ ମୁଁ ତ ଖାଇସାରେ କଣ ନଷ୍ଟ ହବ କିଏ ନା କିଏ ଥଣ୍ଡାରେ କିଏ ନା ଆଖି ଇନଫେକ୍ସନ କିନ୍ତୁ ଓଲା ଖେଞ୍ଚି ଓଲା ଥଣ୍ଡାରେ ମୋର ଯଦି ଇନଫେକ୍ସନ ହେଲେ ମୁଁ ଦେଖିଥାନ୍ତି କେମିତି ଅଙ୍ଗୁରଟା କୋଉଠି ଅଛି କୁଣ୍ଡୁ ହଉଥିଲା ଥଣ୍ଡାରେ ଖେଞ୍ଚି ହଉଥିଲା ଖାଇସାରେ ସେତିକି ଅଙ୍ଗୁର ଖାଇଦବ ମଣସ ନା ପଣସ ମଣସ ନା ତମେ କଣ ମଣସ ମୁଁ ବି ଖାଇ ତୁ ଯଦି କିଲେ ଅଙ୍ଗୁର ଖାଇବୁ କିଲେ ଅଙ୍ଗୁର ଯଦି ତୁ ଖାଇବୁ ଆଉ ବାକି ସବୁ ତୁ କଣ ଖାଇବୁ ତାଙ୍କ ପାଇଁ କିଲେ କିଲେ ଆଣିଲନି ଆଉ ମୋ ପାଇଁ ଏକୁଟିଆ କିଲେ ଆଣିଲ ତୁ ଆଉ ପୁରୀ ଜାଣିଛୁ ତ କଛୁ ଆଉ କଣ ଖାଇବ ଆଉ କଣ ଖାଇବ ଅଙ୍ଗୁର ପରେ ଆଉ କଣ ଖାଇବ ଚପ୍ ଖାଇ ଅଙ୍ଗୁର ଖାଇବ କଣ ଖାଇବ ଚପ୍ ଚପ୍ ଆଳୁ ଚପ୍ ଅଣ୍ଡା ଅଙ୍ଗୁର ଅଣ୍ଡା ଅଙ୍ଗୁର ଖାଇସାରେ ଅଙ୍ଗୁର ଖାଇବା ପୁଣି ରାତିରେ ଦେଖିବୁ ଗୋଟେ ଗିଲାସ ଗଲା ପରେ ସେ ଗିଲାସ ବସା କ୍ଷୀର ପିଇବ ସତ ମୁଁ ଖାଇନି ତାର କଣ ହଉଛି କି ଗୋଟେ ଗ୍ଲାସ ବସା କ୍ଷୀର ଜାଣିପାରୁନ ଦେଖିକି ଜାଣିପାରୁନ ମତେ ଦେଖି କଣ ଜଳହସ୍ତି ମନେ ହଉଛି ସେଇଥିପାଇଁ ନାଚି ପାରୁନ ମୁଁ କହିଥିଲି ଜଳହସ୍ତି ମୁଁ କହିଥିଲି ଆଉ କହୁଛ ଦେଖି ପାରୁନ ନିଜକୁ ନିଜରେ କହୁଛୁ ଜଳହସ୍ତି ମୁଁ ତ କହିଛି ଜଳହସ୍ତି ଆଉ ସେଇଥିପାଇଁ ନାଚି ପାରୁନି ଗଲୁ ହେଇଗଲାଣି ଏ ଖାଇବା କମା ଦେ ଖାଇବା କମା ନା ଖାଇବା କମା ନା ଅଙ୍ଗୁର ଗୁଡ଼ା ଖା ନା ବେଶୀ ଥଣ୍ଡା ଧରିବ ଦେର ଇଏ ପକଉଛି ଖାଲି ତମେ ବା ଖାଲି ଶୁଙ୍ଗିବ ଖାଇବନି ମତେ ତ ଥଣ୍ଡା ନାହିଁ ପହଞ୍ଚି ନା ଆତେ କହୁଛି ମୋ ପିଠି ବିନ୍ଧୁଛି ଏଇସନ ବୁଲିଆ ସେଟା ଥଣ୍ଡା ନା ହେଲା ଥଣ୍ଡା ଖାଇଲେ ବି ହବ ନା ଖାଇଲେ ବି ହବ ଖାଇଲେ ହବ ନା ଖାଇଲେ ହବ ତମର ଆଗର ଯୋଉ ଚ୍ୟାନେଲଟା ଥିଲା ସେ ଚ୍ୟାନେଲ ପାଇଁ କିଛି କହିବ କହନା ଭେରି ମାନେ ବହୁତ ଭାରି ଦୁଃଖ ବହୁତ ଦୁଃଖର ବିଷୟ ଏଟା ଚ୍ୟାନେଲଟା କଣ ହେଲା ମୁଁ ଏବେ ବି ବୁଝିପାରୁନି କାଲି ରାତିରେ ଶୋଇନି କାହିଁକି ଚ୍ୟାନେଲ କମ୍ ସବସ୍କ୍ରାଇବ ହେଇଥିଲା ନା 200 ପାର ହେଇଯାଇଥିଲା ଭ୍ୟୁଜ କେତେ ହେଇଥିଲା ଲକ୍ଷେ ନା ଲକ୍ଷେ କୋଉଠି ହବ 900 90 ହଜାର ଭ୍ୟୁ ହେଇଥିଲା 90,000 ଆଉ ପଳେଇଗଲା ମୋର ମନରେ ଗୋଟେ ଏ ବନ୍ଦ ହେଇଗଲା ମୋର ମନରେ କାଲି ରାତିରେ ତୁମେ ମୋବାଇଲ ଘାଣ୍ଟୁଥିଲ କାହିଁକି ମନେ ପକଉଥିଲି
ଯେତିକି ଭୁଲି ପାରୁନି। ଆମ ରିଲେଟିଭ ଭିତରେ ସାଙ୍ଗସାଥି ଭିତରେ ଯେଉଁମାନେ ଦେଖୁଥିଲେ ଫୋନ୍ ମାନେ ଧଡ଼ ଧାଡ଼ କରି ଫୋନ୍ ଆସୁଛି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁ ବନ୍ଦ କରିଦେଇଛୁ ମୋତେ ବ୍ଲକ୍ କରିଦେଇଛୁ ମୋ ମୁଣ୍ଡ ଖରାପ ହେଲା ମୁଁ କହିଲା ମୋ ନିଜେ ବ୍ଲକ୍ ହେଇଯାଇଛି ମୁଁ ଏବେ ବି ଜାଣିପାରୁନି ସେ କ'ଣ ଲାଗି ବ୍ଲକ୍ ହେଲା କ'ଣ ଭୁଲ ମୁଁ ଏସଏମ୍ଏସ୍ କରିଦେଇଛି ସମସ୍ତଙ୍କୁ କହିଦେଉଛି ଯଦି କେହି ୟାର ସଲ୍ୟୁସନ୍ କରିପାରିବେ କମେଣ୍ଟରେ ମୋତେ ନମ୍ବରଟା ଦେବେ ଜାଣିଲ ବହୁତ ୟୁଟ୍ୟୁବର ଅଛନ୍ତି ବହୁତ ସଫ୍ଟୱେୟାର ଚଲେଇବା ପିଲା ବି ଅଛନ୍ତି ବୁଝିଲ ଯଦି କେହି ସଲ୍ଭ କରିପାରନ୍ତି ତମର ଆଶା ଅଛି ସେ ଚ୍ୟାନେଲ ଆଉ ଖୋଲିବ ଯଦି କେହି ସଲ୍ଭ କରିପାରିବେ ତାହେଲେ ଚ୍ୟାନେଲ୍ ଖୋଲିବ ଯଦି କେହି କରିପାରିବେ ମୁଁ ତ ପାରିବିନି ସେଟା ମୁଁ ତ ସଫ୍ଟୱେୟାର ଜାଣିନି କି ଏତେ ଉପରକୁ ଯାଇନି এই ଚ୍ୟାନେଲରେ ତମ ଡ୍ୟାନ୍ସ ପଡୁଛି ନା ଏଇଥିରେ ପଡ଼ୁଛି ପୁଣି କେବେ ଗ୍ରୋଥ୍ ହେବ ତା ଠିକ୍ ଅଛି କି ଯେଉଁମାନେ ସବସ୍କ୍ରାଇବ୍ କରୁଥିଲେ ସେଇମାନେ ପୁଣି ଯାହା କରିବେ ସବସ୍କ୍ରାଇବ୍ ଆଉ ସେଇମାନଙ୍କୁ କହି ରିକ୍ୱେଷ୍ଟ ସେଇମାନେ ସବସ୍କ୍ରାଇବ୍ କରିବେ ଦେଖିବେ ତେବେ ଯାଇ ପୁଣି ଗ୍ରୋଥ୍ ହେବ ଜାଗାରେ ନା କ'ଣ ବହୁତ ଦୁଃଖର ବିଷୟ କେତେ ଡିଆଁ ମାରିକି ଭିଡ଼ିଓ କରିଥିଲେ ଡିଆଁ କୁଟା ମାରିକି ଲୋକେ ତୁ ବିଶ୍ୱାସ କରିବୁନି ମୁଁ ଦିନେ ଆଜି ମୁଁ ମାଲ୍ ନେଇକି ଯାଇଥିନି 3 ଦିନ ପୁରା ମୁଁ ମାଲ୍ ନେଇକି ଯାଇଛି ଆସିକି ଖାଇ ନାହିଁ ତ ଗାଧେଇଛି ରିଲ୍ସ କରିଛି ଯାଇକି 5ଟା ପର୍ଯ୍ୟନ୍ତ ଏପଟର ବୁକ ସେପଟର ରିଲ୍ସ ନିଶା ଲାଗିଥିଲା ଦେଖିଲା ବେକାର ହେଇଗଲା ସେଇ ଦୁଃଖରେ ମୁଁ ଏଠି ଅମୃତ ନିଶା ହେଇଯିବ ଶୁପଡ଼ିବି ତ ସେଇଟା ସାବୁନ ଲଗେଇ ଦେଇ ଦେହ ଲଗେଇ ଦେ ତାହେଲେ କ'ଣ ହବ କ'ଣ ହବ ଆଉ ଏଇଟା କରୁଛି ଯାହା ହବ ହବ ଚପ୍ ଖାଇବନି କି? ମାନେ ଏପଟରୁ ଫୋନ୍ ହ୍ୟାଙ୍ଗ ହୋଇଯାଉଥିଲା ଏପଟରୁ ଘର କାମ ତ ଭାଉଜର ଏପଟୁ ଘର କାମ ଛୁଆ ଦୁଇଟା ସ୍କୁଲ ଯିବା ସବୁ କରି କାରିକିନି ଏପଟେ ଟିକେ ଯାଉ ରିଲ୍ସ କରୁଥୁନୁ କଷ୍ଟମର ଯା ବନ୍ଦ ହେଇଗଲା କ'ଣ ତ ତାର ଏଡ଼େ ବଡ଼ ତାଲା ଦେଇଦେଲା ଗୋଟେ ଚାବି ଦେଇଦେଲା ନା ମୁଁ ଚାବି ଖୋଲି ପାରୁଛି ସେ ତାଲାର ପୁଣି ଚାବି ନୁହେଁ এই ଚ୍ୟାନେଲରେ ତମ ଭିଡ଼ିଓ ଅପଲୋଡ଼ ହେଉଛି ଏଇଥିରେ ହେଉଛି ଅପଲୋଡ଼ ଆଜି କରିଛି ମନ ଭାଙ୍ଗି ଯାଇଥିଲା ଏତେଟା ହଉନି ସେ ମଜାଟା ଆଜି ଆସିଲାନି ଭିଡ଼ିଓ ହେଲା କିନ୍ତୁ ସେ ମଜାଟା ଆସିଲାନି 8ଟା ଭିଡ଼ିଓ ହେଲା କିନ୍ତୁ ଜଣା ପଡ଼ିଲାନି ଏତେଟା ଭିଡ଼ିଓ ହେଲା ଇଣ୍ଟରେଷ୍ଟ ନାହିଁ ଇଣ୍ଟରେଷ୍ଟ କରିତେ ପଡ଼ିବ ଆଉ କ'ଣ କରିବା ଚେଷ୍ଟା କରିବି କିନ୍ତୁ ସେ ପୁଣି 2-4 ଦିନ ଯିବ ପୁଣି 2-4 ଦିନ ଯିବ ଆସ୍ତେ ଆସ୍ତେ କ'ଣ କରିବା ହଉ ସମସ୍ତଙ୍କୁ ମୋର ମେସେଜ ରହିଲା ଏଇଟା ଯଦି କେହି ଖୋଲି ପାରିବେ ସଲ୍ଭ କରିପାରିବେ ଏଇଟା ପ୍ଲିଜ୍ କଣ୍ଟାକ୍ଟ କରିବେ ନମ୍ବର ଦେବେ ମୁଁ କଣ୍ଟାକ୍ଟ କରିବି ହଉ ଜୟ ଜଗନ୍ନାଥ।